ଜୟ ଜଗନ୍ନାଥ। ପ୍ରକାଶ ପଣ୍ଡା କ୍ରିଏସନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା ଯେ ପ୍ରକୃତରେ ଈଶ୍ୱର ଭକ୍ତି କେମିତି ହୁଏ ଏବଂ ଭଗବତ କୃପା ଲାଭ କେମିତି ହୁଏ। ପ୍ରକୃତରେ ପୂର୍ବରୁ ଅର୍ଜିଥିବା ଶୁଭକର୍ମର ଫଳ ଅନୁଯାୟୀ ଈଶ୍ୱର ଭକ୍ତି ପ୍ରାପ୍ତ ହୁଏ। ପିତାମାତା, ଗୁରୁ ଗୁରୁଜନଙ୍କର ତତ୍ତ୍ୱାବଧାନ ଦ୍ୱାରା ଭକ୍ତିର ପ୍ରଥମ ଅଙ୍କୁରୋଦ୍ଗମ ମଧ୍ୟ ହୁଏ ଏବଂ କିଛି ପରିମାଣରେ ପରିବେଶରୁ ମଧ୍ୟ ସୃଷ୍ଟି ହୁଏ। ସାଙ୍ଗସାଥିମାନଙ୍କ ସହିତ ପ୍ରାର୍ଥନା କରିବା, ମନ୍ଦିର ଯିବା, ଏ ମଧ୍ୟ ଏକ ତାର ପ୍ରକ୍ରିୟା। ପ୍ରତିଟି ମଣିଷର ମଧ୍ୟ ଭାବନା ଭିନ୍ନ ଭିନ୍ନ। ଏମିତିକି ଅନ୍ୟ ପ୍ରାଣୀମାନଙ୍କୁ ମଧ୍ୟ ଈଶ୍ୱର କୃପା ଲାଭ ହୁଏ ଏବଂ ଈଶ୍ୱର ଭକ୍ତିର ମଧ୍ୟ କୃପା ପ୍ରାପ୍ତି ହେଇଥାଏ। ସେମାନେ ମଧ୍ୟ ଈଶ୍ୱର ଭକ୍ତି କରନ୍ତି। ଅନେକ ଜାଗାରେ ଆପଣମାନେ ଦେଖିଥିବେ, ଅନ୍ୟ ପ୍ରାଣୀମାନେ ମଧ୍ୟ ଭଗବାନଙ୍କ ପାଖରେ ଲୋଟି ଯାଉଥିବେ, ତାଙ୍କ ଚାରିପିଠି ପ୍ରଦକ୍ଷିଣ କରୁଥିବେ ଏବଂ ଗାଈ କ୍ଷୀର ଦାନ କରୁଥିବେ। ତଳେ ଶିବଲିଙ୍ଗ ଥିବ, କିନ୍ତୁ ଉପରେ କ୍ଷୀର ଦାନ କରୁଥିବେ। ଏହା ମଧ୍ୟ ପୂର୍ବାର୍ଜିତ କର୍ମଫଳ। କୌଣସି କାରଣବଶତଃ ସେମାନେ ମଣିଷ ଯୋନି ପ୍ରାପ୍ତ ହୋଇନାହାନ୍ତି, କିନ୍ତୁ ବିଭୁ କୃପା ପ୍ରାପ୍ତି ହେବାରେ କୌଣସି କିଛି ଅସୁବିଧା ନାହିଁ। ଯେମିତିକି ତୁଳସୀକୁ ମିଳିଛି ବିଭୁ କୃପା, ଚନ୍ଦନକୁ ମିଳିଛି ବିଭୁ କୃପା, ଫୁଲମାନଙ୍କୁ ମିଳିଛି ବିଭୁ କୃପା। ସେମାନେ ମଧ୍ୟ ପ୍ରଭୁଙ୍କର ସେବାରେ ଲାଗି ପଡ଼ୁଛନ୍ତି ନା। ଜନ୍ମ ଜନ୍ମାନ୍ତରର ପୁଣ୍ୟ ଫଳରେ ପ୍ରଭୁ କୃପା ଲାଭ ହୁଏ, ପ୍ରଭୁଙ୍କର ଦର୍ଶନ ମିଳେ। ଏବଂ ଯେହେତୁ ଆମେମାନେ ମଣିଷ, ମଣିଷ ହୋଇ ଯଦି ପ୍ରଭୁଙ୍କୁ ପ୍ରାପ୍ତି ନ ହୋଇପାରିବା, ଭଗବାନଙ୍କୁ ପ୍ରାପ୍ତି ନ ହୋଇପାରିବା, ତେବେ ଏ ଜନ୍ମ, ଦୁର୍ଲଭ ଜନ୍ମ ଅଗାଡ଼ି ହେଇଯିବ ପ୍ରକୃତରେ। ଯେମିତି ଭୀମ ଭୋଇ କହିଲେ କ'ଣ, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ପ୍ରକୃତରେ ହରି ଭଜନ, ହରି କୀର୍ତ୍ତନ, ହରିନାମ ଶ୍ରବଣ ଏବଂ ହରିଙ୍କର ଦର୍ଶନ ଏ ଜୀବର ମୁକ୍ତିର କାରଣ ହେଇପାରେ। ତେଣୁ ଆମେମାନେ ଦେହଧାରୀ ଜୀବ ଯେତେକ ଅଛନ୍ତି, ନିଶ୍ଚିତ ପ୍ରଭୁ କୃପା ଲାଭ କରିବା ପାଇଁ ନିଜର ଆହାର, ବିହାର, ଆଚରଣ, ଉଚ୍ଚାରଣ ଏବଂ ଭଜନ ସବୁକିଛି ବିବେଚନା, ବିବେକର ନିର୍ଦ୍ଦେଶରେ ହିଁ କରିବା ଦରକାର। ନହେଲେ ଆମେ ପ୍ରଭୁ କୃପା ପାଇପାରିବା ନାହିଁ, ଏ ଜନ୍ମର ମୁକ୍ତି ପାଇପାରିବା ନାହିଁ, ମୋକ୍ଷ ପାଇପାରିବା ନାହିଁ। ତେଣୁ ହେ ଶ୍ରୋତା ବନ୍ଧୁମାନେ, ଆଜି ଆମେ ସ୍ଥିର କରିବା ଦରକାର, ନିଜକୁ ସମର୍ପିତ ଭାବରେ ପ୍ରଭୁଙ୍କ ପାଖରେ ସମର୍ପଣ କରିଦେବା ଦରକାର, ଏ ପ୍ରାଣକୁ, ଏ ମନକୁ, ଏ ତନୁକୁ, ସବୁକିଛି। ଜୟ ଜଗନ୍ନାଥ।